ସବୁବେଳେ ପୁରୀ ମୋର ଗୋଟେ ଫେଭରେଟ୍ ଜାଗା ଥିଲା, ଅଛି ଆମର ସବୁବେଳେ ଗୋଟେ ୱିସ୍ ଥିଲା, ମମି ହୁସମ କେବେ ନା କେବେ ସେଠିକି ଯିବି, ଠାକୁରଙ୍କୁ ଦର୍ଶନ କରିବି, ଯାହାକୁ ମୁଁ ଭଲ ପାଉଥିଲି ତା ସହ ଯିବି, ବଟ୍ ସେଟା ତ ହେଇପାରୁନି। କ୍ୟାମେରା ଆଗରେ ଲାଇଭ ସୁଇସାଇଡ୍, ଭାଇରାଲ ହେଲା ଯୁବକଙ୍କ ମୃତ୍ୟୁ ପୂର୍ବର ଭିଡିଓ। ପ୍ରେମରେ ବିଫଳ ହେଲା ପରେ ପ୍ରାଣ ହରାଇଲେ ଯୁବକ, ଯାହାକୁ ଭଲ ପାଉଥିଲି ତା ସହିତ ପୁରୀ ଯାଇ ଠାକୁରଙ୍କୁ ତ ଦେଖିପାରିଲିନି, ମୁଁ ମଲା ପରେ ମୋ ଲାସ୍କୁ ପୁରୀ ସ୍ୱର୍ଗଦ୍ୱାର ନେଇଯିବ। ଆତ୍ମହତ୍ୟା ପୂର୍ବରୁ ଏଭଳି କିଛି କହିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭିଡିଓରେ ଥିବା ଯୁବକ ହେଉଛନ୍ତି ଶ୍ରୀତମ ସ୍ୱାଇଁ, ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ନୂଆଗାଁର ଶ୍ରୀତମ ଗୁଣପୁର ସ୍ଥିତ GIIT ବିଟେକ୍ ତୃତୀୟ ବର୍ଷରେ ପଢ଼ୁଥିଲେ। ଗତ ବୁଧବାର ରାତିରେ ବାଦାମବାଡ଼ିର ଏକ ହୋଟେଲର ରୁମ୍ରେ ସେ ଆତ୍ମହତ୍ୟା କରିଛନ୍ତି। ବୋଧେ ଯେଉଁମାନେ ଗାଁରୁ ବି ଲଙ୍ଗ୍ କରନ୍ତି କି ବହୁତ ପଇସା ନଥାଏ, ମେ ବି ସେମାନେ ଡିଜର୍ଭ କରନ୍ତିନି ବୋଧେ ଭଲ ପାଇବା, ଏଇସବୁ ମୋତେ ଗାଁକୁ କେହି କେଉଁଠି ନେବନି ଲାଷ୍ଟ ରାଇଟ୍ସ କରିବା ପାଇଁ, ସଂସ୍କାର କରିବା ପାଇଁ, ପୁରୀ ସ୍ୱର୍ଗଦ୍ୱାର ହିଁ ନେଇଯିବ। ସବୁବେଳେ ପୁରୀ ମୋର ଗୋଟେ ଫେଭରେଟ୍ ଜାଗା ଥିଲା, ଅଛି ଆମର ସବୁବେଳେ ଗୋଟେ ୱିସ୍ ଥିଲା, ମମି ହୁସମ କେବେ ନା କେବେ ସେଠିକି ଯିବି, ଠାକୁରଙ୍କୁ ଦର୍ଶନ କରିବି, ଯାହାକୁ ମୁଁ ଭଲ ପାଉଥିଲି ତା ସହ ଯିବି, ବଟ୍ ସେଟା ତ ହେଇପାରୁନି। ମୁଁ ଚାହୁଁଛି ମୋ ଲାଷ୍ଟ ଇଏ ସେଇଠି କରନ୍ତୁ ସମସ୍ତେ। ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଗୁରୁବାର ସେ ମୃତ୍ୟୁବରଣ କରିଥିଲେ। ନିଜ ମୃତ୍ୟୁ ପାଇଁ ଶ୍ରୀତମ କାହାକୁ ଦାୟୀ କରିନଥିବା ବେଳେ ପୁଅର ଅପମୃତ୍ୟୁ ନେଇ ପରିବାର ଲୋକେ ମଙ୍ଗଳବାଗ ଥାନାରେ ଏତଲା ଦେଇଛନ୍ତି। ଶ୍ରୀତମଙ୍କ ପ୍ରେମିକା ତାଙ୍କଠାରୁ 2 ଲକ୍ଷ ଟଙ୍କା ଧାର ନେଇଥିଲା, ହେଲେ ପରେ ଯୁବତୀ ଜଣକ ପଇସା ଫେରସ୍ତ କରିବା ବଦଳରେ ନିଜ ଭାଇକୁ ଲଗାଇ ଶ୍ରୀତମଙ୍କୁ ଧମକ ଦେଉଥିଲା, ଏଣୁ ପୁଅ ମାନସିକ ଚାପରେ ରହୁଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକ। ଶ୍ରୀତମ ଜଣେ ମେଧାବୀ ଛାତ୍ର ହୋଇଥିବା ବେଳେ ଏକ ପବ୍ଲିସିଂ ଏଜେନ୍ସି ମାଧ୍ୟମରେ 100ରୁ ଅଧିକ ବହି ପ୍ରକାଶ କରିଥିଲେ। ତେବେ ଶ୍ରୀତମ ନିଜ ମୃତ୍ୟୁର ଜମାନବନ୍ଦୀ ଦେଇଯାଇଥିଲେ ମଧ୍ୟ ତାଙ୍କର ପ୍ରତିଟି ଶବ୍ଦ ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରୁଛି। ପ୍ରେମରେ ବିଫଳ ହେବା ପରେ ଶ୍ରୀତମ ଆତ୍ମହତ୍ୟା କରିଛନ୍ତି ନା ଏଥିପାଇଁ କିଏ ତାଙ୍କୁ ଉସ୍କେଇଛି ତାହାର ତଦନ୍ତ କରୁଛି ପୋଲିସ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।